ପ୍ରଥମେ କହି ରଖେ ଇଏ ଯେଉଁ ସୁଶାନ୍ତ ବେହେରା ଇଏ ଦୀର୍ଘ ବର୍ଷ ଧରି ଏ କାରବାର ବ୍ୟବସାୟ କରୁଥିଲା ଏବଂ ସେ ଅଞ୍ଚଳରେ ମଧ୍ୟ ଇଏ ଏକ ଜଣାଶୁଣା ଚେହେରା ବିଜୁ ଜନତା ଦଳର ଏବଂ ବିଧାୟକଙ୍କ ପାଖ ଲୋକ ବୋଲି ଆଜି ଯାହା ଆପଣ ଦେଖାଉଛନ୍ତି ଏବଂ ମୁଁ ମଧ୍ୟ ଜାଣିଛି ସେ ବିଧାୟକଙ୍କ ଏକଦମ ଦେହଲଗା ଲୋକ ତା ଘରୁ କାଲି ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି କିନ୍ତୁ ମୋର କହିବା କଥା ଏଥିରେ ଆମୋନିଆ ନାଇଟ୍ରେଟ୍ ଜବତ ହୋଇଛି ଜିଲୋଟିନ୍ ଜବତ ହୋଇଛି ତାର ଜବତ ହୋଇଛି ଟୋପି କୁଆଡ଼େ ଗଲା ଟୋପିକୁ କୁଆଡ଼େ ରଖାଗଲା ତା ଘରେ ଚାରୋଟି ଖଣ୍ଡା ଥିଲା ମାଉଜର ମଧ୍ୟ ଥିଲା ଏବଂ ତାକୁ ବି ମଧ୍ୟ ଧରାଯାଇନାହିଁ ଏବଂ ସବୁଠୁ ବଡ଼ କଥା ଇଏ ଏକ ସାଂଘାତିକ କଥା ମୁଁ ଯେତେବେଳେ 28 ଯେତେବେଳେ ଘାଇ ହେଲା କେଲୁଅ ନଦୀବନ୍ଧ ଉଡ଼ିଥିଲା ମୁଁ ସେତେବେଳେ କହିଥିଲି ଇଏ ମାମୁ ଭଣଜାଙ୍କ ଷଡ଼ଯନ୍ତ୍ରରେ ହୋଇଛି ଏବଂ ଡିନାମାଇଟ୍ ଦ୍ୱାରା ଆକୁ ଉଡ଼େଇ ଦିଆଯାଇଛି କାରଣ ସେ ବନ୍ଧ ଯେତେ ବଡ଼ ସୁଦୃଢ଼ ବନ୍ଧ ତାକୁ କେବେ କୌଣସି ଦିନ ଚାହିଁଲେ ଗୋଟେ 100-200 ଲୋକ ମଧ୍ୟ ଭାଙ୍ଗିପାରିବେ ନାହିଁ ତେଣୁ ଆମୋନିଆ ନାଇଟ୍ରେଟ୍ ଦ୍ୱାରା ଏ ଯେଉଁ ଭଙ୍ଗାଯାଇଛି ବୋଲି ବିସ୍ଫୋରକ ଦ୍ୱାରା ମୁଁ କହିଥିଲି ଆଜି ତା'ର ପ୍ରମାଣ ଆସ୍ତେ ଆସ୍ତେ ସତ୍ୟ ପ୍ରମାଣିତ ହେବାକୁ ଯାଉଛି ଇଏ ମଧ୍ୟ ଏ ସୁଶାନ୍ତ ବେହେରାକୁ ଅବିଳମ୍ବେ ରାଜ୍ୟ ସରକାର ତାକୁ ତୁରନ୍ତ STF ଦ୍ୱାରା ତଦନ୍ତ କରାଯାଉ ଏବଂ ତାକୁ ଏକ ଉଚ୍ଚସ୍ତରୀୟ ତଦନ୍ତର ସମ୍ମୁଖୀନ ହେବାକୁ ପଡ଼ୁ ଏବଂ ତାକୁ ରିମାଣ୍ଡରେ ନିଆଯାଉ ତା'ର ଟୋପି କେଉଁଠି ରଖିଛି ସିଏ ତା ଘରେ ଗୋଟେ ସୁଡ଼ଙ୍ଗ ଅଛି ତା ଘରେ ଗୋଟେ ସୁଡ଼ଙ୍ଗ ଅଛି ସେ ସୁଡ଼ଙ୍ଗ ଭିତରେ ଅନେକ ଜିନିଷ ମହଜୁଦ ଅଛି ତାକୁ ମଧ୍ୟ ପୋଲିସ ଧରିପାରିନାହିଁ କାରଣ ଅନେକ ବରିଷ୍ଠ ଅଧିକାରୀଙ୍କ ତାଙ୍କର ସମ୍ପର୍କ ଅଛି ଜେନାପୁରର ଯିଏ ପୂର୍ବତନ ଥାନା ଅଧିକାରୀ ଥିଲେ ତାଙ୍କର ଘନିଷ୍ଠ ବନ୍ଧୁ ତାଙ୍କ ମୋବାଇଲକୁ ଯଦି ଚେକ୍ କରାଯାଏ ସବୁ ବହୁ ପୋଲିସ ଅଫିସରଙ୍କର ଆପଣ ଏ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ଯେ ମାମୁ ବଣଜା ଯେଉଁ ଘାଇ ହେଲା ଯେଉଁ ନଦୀ ବନ୍ଧକୁ ଉଡ଼େଇ ଦିଆଗଲା ସେଥିରେ ଏଇ ବିସ୍ଫୋରକ ୟୁଜ୍ ହେଇଥିଲା ଏବଂ ସୁଶାନ୍ତ ବେହେରା ବି ଏଥିରେ ଇନଭଲ୍ଭ ଆଜ୍ଞା ଆଜି ତ ତା ସତ୍ୟ ପ୍ରମାଣିତ ହୋଇଛି କହୁନାହାନ୍ତି ସତ୍ୟ ଯଦି ଆପଣ ଯଦି ମୁଁ କଥା ଯଦି ଅସତ୍ୟ ବିଧାୟକ ସତ୍ୟ ପ୍ରମାଣ କରିବା ଯେଉଁ ମାନ୍ୟବର ବିଧାୟକ ତାକୁ ତଦନ୍ତ କରାନ୍ତୁ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ଏଲାହାବାଦ ବ୍ୟାଙ୍କରେ ଯେଉଁ କୁସୁନପୁର ଏଲାହାବାଦ ବ୍ୟାଙ୍କରେ ଅଛି ଯେଉଁଥିରେ କି ସୁଶାନ୍ତ ବେହେରାଙ୍କ ପତ୍ନୀ ଚାକିରି ଅସ୍ଥାୟୀ ଭାବେ ଚାକିରି କରିଛି ସେଠି କେତେ ଲକ୍ଷ ଲକ୍ଷ ଟଙ୍କା କାରବାର ହେଇଛି ଟ୍ରାନ୍ଜାକ୍ସନ୍ କାହା ପାଖକୁ ଯାଇଛି 5 ମଟରସାଇକେଲ ମଧ୍ୟ ତାଙ୍କ ନାମରେ ଅଛି 5 ମଟରସାଇକେଲ ତାଙ୍କର ଅଛି 5 ପିଲା ମଧ୍ୟ ତାଙ୍କ ଏ କାରବାର ବୁଝୁଛନ୍ତି ଇଏ ଅଞ୍ଚଳରେ ସିଏ ପୁରା ଏକଦମ ଜଣାଶୁଣା ଚେହେରା ଏସବୁ କାରବାରରେ ତେଣୁ ସେଇ ଜିନିଷ ଆସିକରି ତାକୁ ମଧ୍ୟ ରିମାଣ୍ଡରେ ନିଆଯାଉ ବର୍ତ୍ତମାନ ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ଅଛି ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆକୁ ଏତେ ହାଲକା ଭାବେ ନିଆ ନଯାଇପାରେ।